ପ୍ଲସ୍ ଟୁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ ଷ୍ଟଡି ଏକାଡେମୀ କ୍ଲାସେସ୍କୁ। ପିଲାମାନେ, ଆଜିର କ୍ଲାସ୍ରେ ଆମେ MIL ଓଡ଼ିଆର ଗଦ୍ୟ ବିଭାଗର ଯେଉଁ ରହିଅଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ବିଷୟର ଲଙ୍ଗ୍ କୋଶ୍ଚିନ୍ଟି ଆଲୋଚନା କରିବା। ପିଲାମାନେ, ଏହି ଲଙ୍ଗ୍ କୋଶ୍ଚିନ୍ଟିକୁ କ'ଣ ନା ଅତି ସରଳ ଭାବରେ ଆମେ ଆଲୋଚନା କରିବା। ଏହି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ବିଷୟର ଯେଉଁ ପ୍ରବନ୍ଧ ରହିଅଛି, ଏହି ବିଷୟର ଯେଉଁ ବି ଲଙ୍ଗ୍ କୋଶ୍ଚିନ୍ ପଡ଼ୁନା କାହିଁକି, ତୁମେମାନେ ଏହି ଗୋଟିଏ ଲଙ୍ଗ୍ କୋଶ୍ଚିନ୍ଟିକୁ ଲେଖିପାରିବ। ପିଲାମାନେ, ମୁଁ ସମସ୍ତ ଲଙ୍ଗ୍ କୋଶ୍ଚିନ୍ଟିକୁ ବେସ୍ କରି ଏହି ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ତିଆରି କରିଛି, ଯାହାଫଳରେ ତୁମମାନଙ୍କୁ ମଧ୍ୟ ଅତି ସହଜ ଓ ସରଳ ହୋଇପାରିବ। ତେଣୁ ପିଲାମାନେ ଆରମ୍ଭ କରିବା। ତ ପ୍ରଥମେ କ'ଣ କରିବ ନା ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବ। ଠିକ୍ ଅଛି। ଓଡ଼ିଆ ପ୍ରବନ୍ଧ ସାହିତ୍ୟ ରଚନା କ୍ଷେତ୍ରରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଜଣେ ବଳିଷ୍ଠ ପ୍ରତିଭା। ସେ ଜଣେ କ'ଣ ନା ସାହିତ୍ୟ ରଚନା କ୍ଷେତ୍ରରେ ପ୍ରାବନ୍ଧିକ, ଯିଏକି ଗୋଲକ ବିହାରୀ ଧଳ ଜଣେ କ'ଣ ନା ବଳିଷ୍ଠ ପ୍ରତିଭା। ସେ 1921 ମସିହା ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହ ଠାରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହା? 1921 ମସିହା ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହ ଠାରେ ଜନ୍ମଗ୍ରହଣ କରିଥିଲେ। କିଏ? ନା ଗୋଲକ ବିହାରୀ ଧଳ। ଠିକ୍ ଅଛି। ସେ ଏକାଧାରାରେ ଭାଷା ତତ୍ତ୍ୱବିତ୍, ପ୍ରାବନ୍ଧିକ, ଅନୁବାଦିକ ଓ ଭ୍ରମଣ କାହାଣୀର ଲେଖକ ଭାବରେ ସୁପରିଚିତ। କିଏ ପିଲେ? ନା ଗୋଲକ ବିହାରୀ ଧଳ ଜଣେ ଭାଷା ତତ୍ତ୍ୱବିତ୍, ଜଣେ ପ୍ରାବନ୍ଧିକ, ଅନୁବାଦିକ ଓ ଭ୍ରମଣ କାହାଣୀର ଲେଖକ ଭାବରେ ସୁପରିଚିତ। କିଏ? ନା ଗୋଲକ ବିହାରୀ ଧଳ। ଠିକ୍ ଅଛି। ଧ୍ୱନି ବିଜ୍ଞାନ ଓ ମଣିଷର ଭାଷା ଇତ୍ୟାଦି ଭାଷାଭିତ୍ତିକ ପୁସ୍ତକ ପିଲେ। ତାଙ୍କର କ'ଣ ନା ଏଇଟା ହେଉଛି ତାଙ୍କର ଭାଷାଭିତ୍ତିକ ପୁସ୍ତକ। ଲଣ୍ଡନ ଚିଠି ହେଉଛି ତାଙ୍କର ଭ୍ରମଣ କାହାଣୀ ପିଲେ। ଠିକ୍ ଅଛି। ଆହୁରି କ'ଣ ଅଛି ଦେଖ। ଆଲୋଚ୍ୟ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟି ଲେଖକଙ୍କର ନା ବିଚାର ଆଲୋଚନା ପୁସ୍ତକରୁ ସଂଗୃହୀତ। ଗୋଲକ ବିହାରୀ ଧଳ କ'ଣ ନା ଗୋଲକ ବିହାରୀ ଧଳ ଆମ ସ୍ୱାଧୀନ ପରବର୍ତ୍ତୀ ସମାଜରେ ଶିକ୍ଷାର ସ୍ତର କିପରି ପ୍ରସାର ହେବ, ଶିକ୍ଷାର ଉନ୍ନତି କିପରି ହେବ, ସେଥିପ୍ରତି ସେ ବହୁ ଭାବରେ ଚେଷ୍ଟା କରିଛନ୍ତି। କିଏ? ନା ଗୋଲକ ବିହାରୀ ଧଳ। ଆମ ସ୍ୱାଧୀନ ପରବର୍ତ୍ତୀ ସମାଜରେ ଶିକ୍ଷାର କିପରି ପ୍ରସାର ହେବ, ସେଥିପ୍ରତି ସେ ଧ୍ୟାନ ଦେଇଛନ୍ତି ବା ଚେଷ୍ଟା ମଧ୍ୟ କରିଛନ୍ତି। ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ସଣ୍ଡେ ଷ୍ଟାଣ୍ଡାର୍ଡ ଓ କଳିଙ୍ଗ ଖବରକାଗଜକୁ କ'ଣ ନା ତାଙ୍କର ଅଭିମତକୁ ନେଇ ପିଲାମାନେ ବର୍ତ୍ତମାନର ଶିକ୍ଷାର ସ୍ତର ବା ମାନ କିପରି କ୍ରମଶଃ ହ୍ରାସ ପାଇ ପାଇ ଚାଲିଛି, ତାହାକୁ କବି ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। କିଏ? ନା ପ୍ରାବନ୍ଧିକ ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଠିକ୍ ଅଛି। ଆମ ଦେଶର ତଳସ୍ତର ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପିଲେ। ତଳସ୍ତର ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯେଉଁଭଳି ଶିକ୍ଷା ବ୍ୟବସ୍ଥା ରହିଅଛି, ତାହାକୁ ଆକ୍ଷେପ କରିବାର କ'ଣ ନା ଆକ୍ଷେପ କରିବାର ସହିତ ଶିକ୍ଷା ବ୍ୟବସ୍ଥା କିପରି ସୁଧରିବ, ତାହାର ମଧ୍ୟ ମାର୍ଗ ନିର୍ଣ୍ଣୟ କରିଛନ୍ତି। କିଏ? ନା ଗୋଲକ ବିହାରୀ ଧଳ। ଆମର ସ୍ୱାଧୀନ ଦେଶ ପରବର୍ତ୍ତୀ ସମାଜରେ ଶିକ୍ଷାର ସ୍ତର କିପରି ଭାବରେ ନିମ୍ନକୁ ଚାଲିଯାଉଛି, ତାହାର ପ୍ରସାର କିପରି ହେବ, ତାହାକୁ କିଏ? ନା ଗୋଲକ ବିହାରୀ ଧଳ ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଶିକ୍ଷାର ସ୍ତର କିପରି ବୃଦ୍ଧି ହେବ, ତାହାର ମଧ୍ୟ ମାର୍ଗ ନିର୍ଣ୍ଣୟ କରିଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖ ପିଲେ। ପ୍ରାବନ୍ଧିକ ନିଜର ଅଭିଜ୍ଞତା ପ୍ରକାଶ କରି କ'ଣ ନା ନିଜର ଅଭିଜ୍ଞତା ପ୍ରକାଶ କରି ଲେଖିଛନ୍ତି। କ'ଣ ଲେଖିଛନ୍ତି? ନା ସେ ଥରେ ଜିଲ୍ଲା ପରିଷଦ ଆଞ୍ଚଳିକ ସଭାକୁ ଯାଇଥିଲେ ପିଲେ। ସେଠି ଦେଖିଛନ୍ତି ଯେ କ'ଣ ଦେଖିଛନ୍ତି, ସେ ସଭାରେ ଯେତେ ବି ବିଷୟ ରହିଅଛି, ସେଥିମଧ୍ୟରୁ କୃଷିର ବିଷୟ ଥିଲା ସଭାର ଉପରେ ଓ ସଭାର କ'ଣ ନା ଶେଷରେ ଥିଲା ପିଲାମାନେ ଶିକ୍ଷାର ବିଷୟ। ତ ପ୍ରଥମେ କ'ଣ ନା ପ୍ରାବନ୍ଧିକ ଥରେ ଯାଇଛନ୍ତି ଜିଲ୍ଲା ପରିଷଦ ଆଞ୍ଚଳିକ ସଭାକୁ ଯାଇଥିଲେ ପିଲେ। ସେଠାରେ ଦେଖିଥିଲେ ଯେ ଯେତେ ଗୁଡ଼ିଏ ବିଷୟ ରହିଥିଲା, ସେହି ବିଷୟ ମଧ୍ୟରେ କ'ଣ ନା ଶିକ୍ଷାର ବିଷୟ ଥିଲା ସଭାର ତଳେ। ଉପରେ କ'ଣ ଥିଲା ନା ସଭାର ଉପରେ ପ୍ରଥମେ କ'ଣ ଥିଲା ନା ଶିକ୍ଷାର ବିଷୟ ଥିଲା ପିଲେ। ସେହି ବିଚାର ଆଲୋଚନାରୁ କ'ଣ ଜଣାପଡ଼ୁଥିଲା ନା ଜଣାପଡ଼ୁଥିଲା ଯେ ସରକାରୀ ସ୍ତରରେ ଶିକ୍ଷାକୁ ନେଇ ବିଭିନ୍ନ ପ୍ରକାରର ଯୋଜନା ହେଉଛି। ଶିକ୍ଷାକୁ ନେଇ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ହେଉଥିଲା, କିନ୍ତୁ ସେଠାରେ ଜନସାଧାରଣ ମାନେ ଯେଉଁମାନେ ଥିଲେ ଅଶିକ୍ଷିତ ଓ ନିରକ୍ଷର ଯୋଗୁଁ ପିଲେ, ଅଶିକ୍ଷିତ ଓ ନିରକ୍ଷର ହୋଇଥିବା ଯୋଗୁଁ କୌଣସି ଯୋଜନା ସଫଳ ହେଉନଥିଲା। ତେଣୁ ପ୍ରାବନ୍ଧିକ କହିଛନ୍ତି
କ'ଣ କହିଛନ୍ତି ନା ଆଜିକାଲିର ଯୋଜନାକୁ ଯେତେ ଆଗ୍ରହ କରିବାକୁ ହେବ ତାଠାରୁ ଅଧିକ ମାତ୍ରାରେ ଅଧିକ ଗୁଣରେ ଶିକ୍ଷାକୁ ଧ୍ୟାନ ଦେଲେ ଯୋଜନା ଓ ଶିକ୍ଷା ମଧ୍ୟରେ ସମନ୍ୱୟ ରହିପାରିବ ବୋଲି କହିଛନ୍ତି। କିଏ କହିଛନ୍ତି ନା ଗୋଲକ ବିହାରୀ ଧଳ କହିଛନ୍ତି। କ'ଣ କହିଛନ୍ତି ଆଜିକାଲିର ଏ ଯୋଜନା ଯୁଗରେ ଯେତେ ବି ଯୋଜନା ହେଉଛି ଏହି ଯୋଜନା ମଧ୍ୟରେ କ'ଣ ନା ଯୋଜନାକୁ ଯେତେ ଆଗ୍ରହ କରାଯାଉଛି ଯୋଜନାକୁ ଯେତେ ପ୍ରାଧାନ୍ୟ ଦିଆଯାଉଛି ତାଠାରୁ ଅଧିକ ମାତ୍ରାରେ ଶିକ୍ଷାକୁ ପ୍ରାଧାନ୍ୟ ଦିଆଗଲେ ହିଁ କ'ଣ ହେବ ନା ଏହି ଯୋଜନା ଓ ଶିକ୍ଷା ମଧ୍ୟରେ କୌଣସି ସମନ୍ୱୟ ହୋଇପାରିବ, ସାମଞ୍ଜସ୍ୟ ରହିପାରିବ। ଆହୁରି କ'ଣ ଅଛି ଦେଖ ପିଲେ, ପ୍ରାବନ୍ଧିକ ପୁଣି କହୁଛନ୍ତି କ'ଣ କହୁଛନ୍ତି ଏହି ଭାରତ ବର୍ଷରେ ବିଶେଷଜ୍ଞମାନଙ୍କୁ ସମ୍ମାନ ଦିଆଯାଉ ନାହିଁ। ସରକାର ଓ ଶାସକମାନଙ୍କ ଦ୍ୱାରା ସବୁ ନିୟନ୍ତ୍ରଣ କରାଯାଉଛି। ପିଲାମାନେ ଆମ ଭାରତ ବର୍ଷରେ ଯେତେ ବି ବିଶେଷଜ୍ଞମାନେ ରହିଛନ୍ତି ସେମାନଙ୍କୁ କୌଣସି ସମ୍ମାନ ଦିଆଯାଉ ନାହିଁ। ତେଣୁ କ'ଣ କରୁଛନ୍ତି କେବଳ ସରକାର ଓ ଶାସକମାନଙ୍କ ଦ୍ୱାରା ହିଁ ସବୁ ନିୟନ୍ତ୍ରଣ କରାଯାଉଛି। ଯାହାଫଳରେ ଅନେକ ଭାରତୀୟମାନେ କ'ଣ କରୁଛନ୍ତି ନା ପାଠ ପଢ଼ିବା ପାଇଁ ସମ୍ମାନ ଟଙ୍କା ପାଇଁ ସେମାନେ କ'ଣ କରୁଛନ୍ତି ନା ଆମେରିକାକୁ ଚାଲି ଯାଉଛନ୍ତି ପିଲେ ଏବଂ ପୁଣି ସେଠାରୁ ଫେରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। କେଉଁମାନେ ନା ଭାରତୀୟମାନେ କ'ଣ ପାଇଁ ନା ନିଜର ଟଙ୍କା ସମ୍ମାନ ଟଙ୍କା ଆଉ କ'ଣ ନା ଖୁସି ସୁଖ ପାଇଁ କେଉଁଠାକୁ ଚାଲି ଯାଉଛନ୍ତି ନା ଆମେରିକାକୁ ଚାଲି ଯାଉଛନ୍ତି ଆଉ ସେଠାରୁ ଫେରିବା ପାଇଁ ମଧ୍ୟ କୌଣସି ଇଚ୍ଛା ପ୍ରକାଶ କରୁନାହାନ୍ତି। ପ୍ରାବନ୍ଧିକଙ୍କ ମତରେ ଶିକ୍ଷାର ଅବସ୍ଥା ଯାହା ହେଲାଣି ତାହାକୁ ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କହିଛନ୍ତି। ତେଣୁ ଭାରତର ସରକାର କ'ଣ କରୁଛନ୍ତି ନା ବର୍ତ୍ତମାନ ଏକ ଶିକ୍ଷା କମିଶନ ବସାଇ ଭାରତର ଶିକ୍ଷାର କ'ଣ ନା ନିରୀକ୍ଷଣ କରୁଛନ୍ତି। ଠିକ୍ ଅଛି। ପରୀକ୍ଷା ପଦ୍ଧତିକୁ ନେଇ କହିଛନ୍ତି କ'ଣ କହିଛନ୍ତି ନା କିଏ କହିଛନ୍ତି ନା ଗୋଲକ ବିହାରୀ ଧଳ କହିଛନ୍ତି। କ'ଣ କହିଛନ୍ତି ଦେଖ, ଆମ ଦେଶରେ ମୂଳରୁ ଚୂଳ ଯାଏଁ ପିଲାମାନେ ମୂଳରୁ ଚୂଳ ଯାଏଁ ଅର୍ଥାତ୍ କ'ଣ ନା ପ୍ରାଥମିକ ଶିକ୍ଷା ଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଯେଉଁଭଳି ଶିକ୍ଷା ପଦ୍ଧତି ରହିଅଛି ସେଥିରେ କ'ଣ ନା ଯଥାର୍ଥ ମୂଲ୍ୟବୋଧ ନିର୍ଣ୍ଣୟ କରିବା ପିଲାମାନେ କଷ୍ଟକର ହୋଇପଡ଼ୁଛି ବୋଲି କିଏ କହିଛନ୍ତି ନା ପ୍ରାବନ୍ଧିକ କହିଛନ୍ତି। ଏହାକୁ ସ୍ପଷ୍ଟ କରିବାକୁ ଯାଇ କ'ଣ ନା ଗୋଲକ ବିହାରୀ ଧଳ କ'ଣ କରିଛନ୍ତି କଳିଙ୍ଗ ଖବର କାଗଜରେ ପ୍ରକାଶିତ ପାଉଥିବା ଲେଖାର ଉଦାହରଣ ନେଇଛନ୍ତି। କଳିଙ୍ଗ ଖବର କାଗଜରେ ପ୍ରକାଶ ପାଇଥିବା ଲେଖାଟିର ଉଦାହରଣ ନେଇଛନ୍ତି। ଆହୁରି କ'ଣ ଅଛି ଦେଖ, ଆଜିକାଲିର ଛାତ୍ରମାନେ କ'ଣ ନା ପାଠ ପଢ଼ିବାର ଯେତିକି ଜାଣିଛନ୍ତି ପାଠ ପଢ଼ିବାର କଥା ଯେତିକି ଜାଣିଛନ୍ତି ତାଠାରୁ ଅଧିକ କ'ଣ ଜାଣୁଛନ୍ତି ନା ପରୀକ୍ଷା ବିଷୟରେ ଜାଣୁଛନ୍ତି। ପରୀକ୍ଷା କେବେ ଅଛି କ'ଣ ପଡ଼ିବ ତାହାକୁ ସେମାନେ କେବଳ ଜାଣୁଛନ୍ତି। ଏବେ ପ୍ରାଥମିକ ଶିକ୍ଷା ପାଇଁ ମଧ୍ୟ କ'ଣ ନା ପ୍ରଶ୍ନ ଉତ୍ତର ବହି ସବୁଠାରୁ ଅଧିକ ବିକ୍ରି ହେଉଛି। ଯେଉଁ ପ୍ରାଥମିକ ଶିକ୍ଷା ରହିଛି ସେହି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହିଁ କ'ଣ ନା ନୋଟ୍ ବହି ମିଳିଯାଉଛି। ଛାତ୍ରଛାତ୍ରୀମାନେ କ'ଣ ନା ଏହି ନୋଟ୍ ବହି ପଢ଼ିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମୌଳିକ ଜ୍ଞାନ ନଷ୍ଟ ହେଉଛି। ପିଲାମାନେ ତାଙ୍କର ଯେଉଁ ମୌଳିକ ଜ୍ଞାନ ରହିଅଛି ତାହା ନଷ୍ଟ ହେଉଛି, ସେମାନେ କିଛି ଶିଖିପାରୁନାହାନ୍ତି। ଶିକ୍ଷାର୍ଥୀମାନେ ଜ୍ଞାନ ଅର୍ଜନ କରିପାରୁନାହାନ୍ତି। ଜ୍ଞାନ ଅର୍ଜନ କରିବା ବଦଳରେ କ'ଣ ନା ପରୀକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ପରୀକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଥିବାରୁ ସେମାନେ କ'ଣ ଜ୍ଞାନ ଅର୍ଜନ କରିବା ପାଇଁ ସେମାନେ ଚେଷ୍ଟା କରୁନାହାନ୍ତି। କେବଳ ଖାଲି କ'ଣ ନା ପରୀକ୍ଷା ଉପରେ ଧ୍ୟାନ ଦେଉଛନ୍ତି। ଆହୁରି କ'ଣ କୁହାଯାଇଛି ଦେଖ, ଆଗେ ମ୍ୟାଟ୍ରିକୁଲେସନ୍ ପାସ୍ କରିଥିବା ବ୍ୟକ୍ତିମାନେ କ'ଣ କରିପାରୁଥିଲେ ନା ମାଜିଷ୍ଟ୍ରେଟ୍ କାମ ଚଳାଇ ପାରୁଥିଲେ। କିନ୍ତୁ ଏବେ କ'ଣ ନା ମ୍ୟାଟ୍ରିକୁଲେସନ୍ ପାସ୍ ପିଲେ କ'ଣ ନା ଖଡ଼ିକୁ ନୁହେଁ କି ପେଡ଼ିକୁ ନୁହେଁ। ପିଲାମାନେ ତ ଜାଣି ହେଉଛି ନା ବର୍ତ୍ତମାନ କ'ଣ ଏହି ମ୍ୟାଟ୍ରିକୁଲେସନ୍ ପାସ୍ କ'ଣ କିଛି ନୁହେଁ ପିଲେ, ଖଡ଼ିକୁ ନୁହେଁ କି ପେଡ଼ିକୁ ମଧ୍ୟ ନୁହେଁ। କିନ୍ତୁ ଆଗେ କ'ଣ ହେଉଥିଲା ନା ମ୍ୟାଟ୍ରିକୁଲେସନ୍ ପାସ୍ କରିଥିବା ବ୍ୟକ୍ତିମାନେ ମାଜିଷ୍ଟ୍ରେଟ୍ କାମ ଚଳାଇ ପାରୁଥିଲେ। ଦେଖ ପିଲାମାନେ ବର୍ତ୍ତମାନର ଛାତ୍ରମାନଙ୍କୁ କ'ଣ ନା BA ପାସ୍ କରିଥିବା ବ୍ୟକ୍ତିମାନଙ୍କୁ ଗୋଟିଏ ଚିଠା ଲେଖିବାକୁ କହିଲେ ଇଂରାଜୀରେ ତ କ'ଣ ଲେଖିଦେବେ, ଯାହା ତାହା ଲେଖିଦେବେ। କିନ୍ତୁ ନିଜର ଓଡ଼ିଆ ନିଜର ମାତୃଭାଷା ମାଧ୍ୟମରେ ଲେଖିବାକୁ କହିଲେ କ'ଣ ନା 15ଟି ବନାନ ଅଶୁଦ୍ଧି ହେବ ପିଲେ।
ତେଣୁ ଶିକ୍ଷା ଏ ପରୀକ୍ଷା ବ୍ୟବସ୍ଥାର ଅଧୋଗତି ଚିନ୍ତାର ବିଷୟ ହୋଇପଡ଼ିଛି ପିଲାମାନେ। ଦେଖ ଆହୁରି କ'ଣ ଅଛି ନା PhD ଡିଲିଟ୍ କରିଥିବା ଛାତ୍ରମାନେ ଅନେକ ଛାତ୍ରମାନେ କ'ଣ ନା ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ରାଜ୍ୟରେ ସମ୍ମାନ ପାଇନାହିଁ ପିଲେ। ଉଚ୍ଚ ରାଜ୍ୟମାନଙ୍କରେ ସମ୍ମାନ ପାଇନାହିଁ। ତେଣୁ ଶିକ୍ଷାକୁ କ'ଣ ନା ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ଏଠାରେ ମତାମତ ରଖିଛନ୍ତି ନା କିଏ ନା ଗୋଲକ ବିହାରୀ ଧଳ ପିଲେ। ଠିକ୍ ଅଛି। ଆହୁରି ଦେଖ କ'ଣ ଅଛି ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର କ'ଣ ନା ବିକ୍ରୟ କରି 10,000 ଟଙ୍କା ଲାଭ କରିଥିବାର ବିଧାନମଣ୍ଡଳରେ ଆଲୋଚନା ହେଉଛି ପିଲେ। ସେହିପରି ପରୀକ୍ଷା ଫଳକୁ ପର୍ଯ୍ୟାୟକ୍ରମେ ବାହାରିବାକୁ ଲେଖକ ଯିଏକି ପ୍ରାବନ୍ଧିକ ଅପେକ୍ଷା କରିଛନ୍ତି। ପିଲାମାନେ ଏଇଟା ଲେଖିଦେବ। ତାପରେ ଶେଷରେ ଗୋଟେ ତୁମର ଶେଷ କଥା ଲେଖିବ ଯେଉଁଟାକି ତୁମମାନଙ୍କୁ କେମିତି ଲାଗିଲା। ଉକ୍ତ ପ୍ରବନ୍ଧଟି ବେଶ ଭାବରେ ମନୋରମ ଓ ମନମୁଗ୍ଧକର ହୋଇପାରିଛି। ଏତିକି ଲେଖିଦେବ ପିଲାମାନେ। ଫୁଲ୍ରୁ ଫୁଲ୍ 5ରୁ 5 ଦେବ। ଏତିକି ଲେଖିବା ପରେ କୌଣସି ଟିଚର ମଧ୍ୟ 1 ମାର୍କ ମଧ୍ୟ ହାଫ୍ ମାର୍କ ମଧ୍ୟ କାଟିପାରିବେ ନାହିଁ। ତେଣୁ ପିଲାମାନେ ଆମେ ଏହି ଲଙ୍ଗ୍ କୋଶ୍ଚିନ୍ଟିକୁ କେମିତି ଅତି ସୁନ୍ଦର ଭାବରେ ଅତି ସରଳ ଭାଷାରେ ଆଲୋଚନା କଲୁ। ତ ପିଲାମାନେ ଆଜିର ଆଲୋଚନା ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଏଲ୍ରେ ରଖିଦେବ ଏବଂ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ। ବନ୍ଦେ ଉତ୍କଳ ଜନନୀ।